ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଶଙ୍ଖ ଭବନରେ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ମୟୂରଭଞ୍ଜ ନେତାଙ୍କ ସହିତ ଚାଲିଛି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବତନ ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ବୈଠକରେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିବା ସୂଚନା ରହୁଛି। ବର୍ତ୍ତମାନ ଯେ ବଡ଼ ଖବର ଆସି ପହଞ୍ଚୁଛି ଯେ ଶଙ୍ଖ ଭବନରେ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏ ବୈଠକରେ ମୟୂରଭଞ୍ଜ ନେତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ବୈଠକରେ ପୂର୍ବତନ ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଶଙ୍ଖ ଭବନରେ ବୈଠକରେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ରହିବା ସହିତ ମୟୂରଭଞ୍ଜର ନେତାମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଥିବା ସୂଚନା ରହୁଛି। କେଉଁ ପ୍ରସଙ୍ଗ ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଏବଂ ମୟୂରଭଞ୍ଜର କିଛି ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଏକ ବଡ଼ ବୈଠକ ଚାଲିଥିବା ସୂଚନା ରହୁଛି। ବିଶେଷ କରିକି ଯଦି ଆମେ ଦେଖିବା ଯେ ପୂର୍ବତନ ବିଧାୟିକା, ଜିଲ୍ଲାର ସଭାପତି ରହିଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ପୁଣିଥରେ କହି ରଖୁଛୁ ଯେ ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ମୟୂରଭଞ୍ଜ ନେତାଙ୍କ ସହିତ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା ସୂଚନା ରହୁଛି, ଯେଉଁଥିରେ ଏହି ବୈଠକରେ ପୂର୍ବତନ ବିଧାୟକ, ଜିଲ୍ଲା ପରିଷଦର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ କରିକି ଏ ବୈଠକରେ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିବା ବେଳେ ମୟୂରଭଞ୍ଜର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଅଭିଜ୍ଞ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଏ ବୈଠକରେ ସାମିଲ ହୋଇଛନ୍ତି। ବିଶେଷ କରିକି ଯଦି ଆମେ ଦେଖିବା ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେହେତୁ ଶଙ୍ଖ ଭବନରେ ବସିଛି, ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକରେ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯାଉଛି, ଯେଉଁଭଳି ଭାବରେ ମମତା ମହନ୍ତ ଏଇ ନିକଟରେ ବିଜେଡିର ଯେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ହୋଇଛନ୍ତି। କୁଡ଼ୁମି ସମାଜରୁ ଯେହେତୁ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡି ତରଫରୁ ମମତା ମହନ୍ତ ବିଜେଡି ଛାଡ଼ିବା ପରେ ତାଙ୍କୁ ସମାଲୋଚନା ମଧ୍ୟ କରାଯାଉଛି। ବିଜେଡିର ନେତାମାନେ ତାଙ୍କୁ ସମାଲୋଚନା କରୁଛନ୍ତି ଏବଂ ବିଜେଡି ତାଙ୍କ ଉପରେ ଯେଉଁ ଆଶା ଭରସା ରଖିଥିଲା ସେ ତାକୁ ଠିକ୍ ଭାବରେ ତୁଲାଇ ନଥିବା ମଧ୍ୟ ଅଭିଯୋଗ କରୁଛନ୍ତି ବିଜେଡିର ନେତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମହେଶ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ମହେଶ, ଶଙ୍ଖ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଯେଉଁଥିରେ ମୟୂରଭଞ୍ଜର ବରିଷ୍ଠ ନେତାମାନେ ସାମିଲ ଅଛନ୍ତି ଏବଂ ବିଜେଡିର ବରିଷ୍ଠ ନେତାମାନେ ସାମିଲ ରହିଛନ୍ତି, କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯାଉଛି? କୁହାଯାଉଛି ଯେ ଯେଉଁଭଳି ଭାବରେ ମମତା ମହନ୍ତଙ୍କ ପ୍ରସଙ୍ଗକୁ ନେଇ ହିଁ ଏଥିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯୋଉ ସାଧାରଣ ନିର୍ବାଚନରେ ଯାହାକୁ ପୂର୍ବରୁ କୁହାଯାଉଥିଲା, ଯୋଉ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ସେଠି 100% ସଫଳତା ମିଳିଥିଲା, ତାପରେ ସାଧାରଣ ନିର୍ବାଚନରେ ଅଙ୍କ ଗୋଳମାଳ ହେଇଯାଇଥିଲା ଏବଂ ସେଠି ବିଜୁ ଜନତା ଦଳକୁ ଓ ଯୋଉ ବିଜୁ ଜନତା ଦଳ ସେଠି ଶୋଚନୀୟ ପରାଜୟ ସ୍ୱୀକାର କରିବାକୁ ପଡିଥିଲା। ତେଣୁ ତାପରେ ଏହାପରେ ଆପଣ ଦେଖିବେ ଯେ କି ଯୋଉ ଗୋଟେ ଝଟକା ମନରୁ ନଲେଗୁଣୁ ଯିଏ ରାଜ୍ୟସଭା ସାଂସଦ ଯିଏ ରହିଥିଲେ ମୟୂରଭଞ୍ଜ ଜିଲ୍ଲା କୁଡ଼ୁମି ସମାଜ ଏବଂ ଆଦିବାସୀ ନେତ୍ରୀ ଜଣେ ଯାହାଙ୍କୁ ଦଳ ରାଜ୍ୟସଭାକୁ ପଠେଇଥିଲା, ତାଙ୍କ ଇସ୍ତଫା ଇଏ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଇଏ ଦଳ ପାଇଁ ଗୋଟେ ଆଉ ଗୋଟେ ଡବଲ ଝଟକା କୁହାଯାଇପାରିବ। ଏବଂ ସେଇଥିପାଇଁ କି ଯଦି କୁହାଯିବ ଯେ ତାଙ୍କୁ ଯୋଉଭଳି ଭାବରେ ତାଙ୍କ ପରେ ଯୋଉ ଦଳ କିଭଳି ସେଠି ସଂଗଠନକୁ ଆହୁରି କିଭଳି ସଂଗଠନ କିଭଳି ସୁଦୃଢ଼ କରାଯିବ, ପୁନର୍ବାର ଏଭଳି ଯୋଉ ଭୁଲ କିଭଳି ନ ହବ ତାକୁ ଦୃଷ୍ଟିରେ ରଖିକି ଏ ବୈଠକଟି ଡକାଯାଇଛି। ସୁଦାମ ମାରାଣ୍ଡିକୁ ଛାଡ଼ିଦେଲେ ଦଳର ଯୋଉ ସମସ୍ତ ନେତା, ସରୋଜିନି ହେମ୍ବ୍ରମ, ବାସନ୍ତୀ ହେମ୍ବ୍ରମ, ଦେବାଶିଷ ମାରାଣ୍ଡି, ରାଜକିଶୋର ଦାସ ଏବଂ ସମସ୍ତ ଯୋଉ ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ ସମସ୍ତେ ଅଛନ୍ତି, ବରିଷ୍ଠ ନେତା ଦେବୀ ମିଶ୍ର ଅଛନ୍ତି ଏବଂ ପ୍ରଣପ୍ରକାଶ ଦାସ ମଧ୍ୟ ଅଛନ୍ତି। ତେଣୁ ଇଏ ଗୋଟେ ଚାଲିଛି ବିଚାର। ମହେଶ, ଆଉ ଏକ ଦିଗ ପ୍ରତି ଦେଖିବା, ଏଠି ଦୁଇଟି ଦିଗ ଆସୁଛି ଯେ ରାଜ୍ୟସଭାରେ ବିଜେଡିର ଯେଉଁ ସବୁ ସାଂସଦମାନେ ରହିଛନ୍ତି ସେମାନେ କେମିତି ଦଳ ସହିତ ରହିବେ, ସଂଗଠିତ ରହିବେ, ତାହା ଉପରେ ତ ନିଶ୍ଚିନ୍ତ ଭାବରେ ଫୋକସ୍ କରାଯାଉଥିବ, କାରଣ ବିଜେଡି ପାଇଁ ଏହା ଗୋଟିଏ ବଡ଼ ଆହ୍ୱାନ। ବର୍ତ୍ତମାନ ଯେଉଁମାନେ ରାଜ୍ୟସଭାରେ ଅଛନ୍ତି ବିଜେଡିର ନେତାମାନେ ବା ସାଂସଦମାନେ, ସେମାନେ ସଂଗଠିତ ହୋଇ ରହିବା ଗୋଟିଏ ବଡ଼ ଆହ୍ୱାନ। ଏହା ସହିତ କୁଡ଼ୁମି ସମାଜରୁ ଯେହେତୁ ମମତା ମହନ୍ତ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ବଦଳରେ ଆଉ କାହାକୁ ପ୍ରତିନିଧିତ୍ୱ ଦାୟିତ୍ୱ ଦିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରେ କି? ହଁ, ନିଶ୍ଚିତ ଅର୍ଥ ପଞ୍ଜାବୀ ଆପଣ ଦେଖିବେ ଯେ ସେ ଯେଉଁ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଥିଲେ ସେ ଜାଗାର ଦଳ କାହାକୁ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ଝଟକା ପରେ ଝଟକା ଦଳକୁ ଲାଗୁଛି ଯେ ସେଥିରେ କିଭଳି ଦଳ ବର୍ତ୍ତିବ, ଏବଂ ୟା ଭିତରେ ବରିଷ୍ଠ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ହେଉଛି। ଅମର ଶତପଥୀ ମଧ୍ୟ କହୁଛନ୍ତି ଯେ ଯଦି ସଜଡ଼ା ନଯିବ ତାହେଲେ ଇଏ ଦଳ ପାଇଁ ଆହୁରି କ୍ଷତି ହେବ।
ତେଣୁ ବଡ଼ କଥା ହେଉଛି ବର୍ତ୍ତମାନ ଯାହା କିଛି ଯେଉଁ ଯେଉଁ ଷ୍ଟ୍ରେଙ୍ଗଥ ଅଛି ଦଳର ସେଇ ଷ୍ଟ୍ରେଙ୍ଗଥ କିଭଳି ଭାବରେ କଣ୍ଟିନ୍ୟୁ କରିବ, ନଚେତ୍ ଗୋଟିଏ ପରେ ଗୋଟିଏ ଯଦି ଏଭଳି ଯଦି ଏଭଳି ହୁଏ ତାହେଲେ ଇଏ ଦଳ ପାଇଁ ଗୋଟେ କ୍ଷତି ପହଞ୍ଚିବ ଏବଂ ଇକୁ ଦଳକୁ ଝଟକା ପରେ ଝଟକା ଲାଗିବ। ତେଣୁ ସେଇ ଦୃଷ୍ଟିରୁ ଇଏ ଯଦି କୁହାଯାଉଛି ଯେ ଇଏ ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି ଏବଂ ବରିଷ୍ଠ ନେତାଙ୍କଠୁ ନେଇକି ମୟୂରଭଞ୍ଜ ଜିଲ୍ଲାର ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଥିରେ ଆଲୋଚନା ହେଉଥିବ ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏଭଳି ଭାବରେ ଘଟଣା ଘଟିଲା ଏବଂ ଖବର କିଭଳି ଭାବରେ ପହଞ୍ଚି ପାରିଲା ନାହିଁ, ତେଣୁ ଏସବୁ ତମାମ ବିଭିନ୍ନ ଦିଗ ଟିକ୍ ବିଟ୍କି ନେଇକି ଆଲୋଚନା ଚାଲିଥିବ। ଆପଣ ଦେଖିଥିବେ ଯେ ମୟୂରଭଞ୍ଜର ଯେଉଁ କିଭଳି ଭାବରେ ବିଜେଡ଼ି ତାର ଶକ୍ତି ବୃଦ୍ଧି କରିଥିଲା କିନ୍ତୁ ପରବର୍ତ୍ତୀ ସମୟରେ ଧରାଶାୟୀ ହୋଇଗଲା ସେଠି ଦଳ, ଏବଂ କେବଳ ଧରାଶାୟୀ ହେବା ପରେ ଯିଏ ରାଜ୍ୟସଭାରୁ ଯାଇଥିଲେ ଶେଷରେ ସିଏ ମଧ୍ୟ ଇସ୍ତଫା ଦେଉଛନ୍ତି। ତେଣୁ ଇଏ ଗୋଟେ ଦଳ ପାଇଁ ଯଦି କୁହାଯିବ ଯେ ଇଏ ଗୋଟେ ବିପର୍ଯ୍ୟସ୍ତ, ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବିଜୁ ଜନତା ଦଳ ସେଠି ଗୋଟେ ବିପର୍ଯ୍ୟୟର ସାମ୍ନା କରୁଛି, ତେଣୁ ବିପର୍ଯ୍ୟୟରୁ ମୁକାବିଲା ପାଇଁକି ଦଳକୁ କ'ଣ ରଣନୀତି ଆବଶ୍ୟକତା ରହିଛି ଏବଂ କେଉଁ କ'ଣ କରାଗଲେ ସେ ଯେଉଁ ବିପର୍ଯ୍ୟୟରୁ ଦଳ ମୁକାବିଲା ବିପର୍ଯ୍ୟୟ ମୁକାବିଲା ଦଳ ନିଜକୁ ରକ୍ଷା କରିପାରିବ ଏବଂ ସେଠି ସାଂଗଠନିକ ଶକ୍ତି ବୃଦ୍ଧି ହୋଇପାରିବ ଦଳର ପୁନର୍ବାର, ତା ସହିତ ସଂଗଠନ ସେଠି ମଜବୁତ ରହିପାରିବ। ଏବଂ ଏସବୁ ଭିତରେ ଆପଣ ଦେଖିଥିବେ ଯେ ଦଳର ଯାହା ପୁରୁଣା ଯେଉଁ କମିଟି ଯାହା ଥିଲା ସେ ସବୁକୁ ଭାଙ୍ଗି ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା କମିଟି ନାହିଁ, ନେତୃତ୍ୱ ନାହିଁ, କେବଳ ଦଳର ସଭାପତି ହିଁ ଜଣେ ରହିଛନ୍ତି, ଆଉ କୌଣସି କମିଟି ଗଠନ ହୋଇନାହିଁ। ଏସବୁ ଭିତରେ ବିଭିନ୍ନ ପ୍ରଶ୍ନ ଉଠୁଛି ଯେ କାହାକୁ ନେତୃତ୍ୱ ଦିଆଯିବ ଏବଂ କେଉଁମାନେ ଏ ନେତୃତ୍ୱକୁ ସମ୍ଭାଳିବେ, ତେଣୁ ୟାକୁ ଏଇ ଯେଉଁ ବେଶ୍ ଏଇ ଯେଉଁ ମୟୂରଭଞ୍ଜ ଜିଲ୍ଲାର ଏଇ ଯେଉଁ ବୈଠକଟି ବେଶ୍ ଗୁରୁତ୍ୱ ବହନ କରୁଛି ଏବେ ଅପେକ୍ଷା ରହୁଛି। ମହେଶ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ଅଭିଯୋଗ ଆଣୁଥିଲେ ମମତା ମହାନ୍ତଙ୍କର ଇସ୍ତଫା ପରେ ଯେ ଯେଉଁଭଳି ଭାବରେ ବିଜେପି ବା ଶାସକ ଦଳ ବା ବିଜେପି ତରଫରୁ ଚକ୍ରାନ୍ତ କରାଯାଉଛି ବିଜେଡ଼ିକୁ ଭାଙ୍ଗିଦେବା ପାଇଁ, ବିଜେଡ଼ି ଭିତରେ ଅସନ୍ତୋଷ ସୃଷ୍ଟି କରିବା ପାଇଁ, ଦଳକୁ ଦୁର୍ବଳ କରିବା ପାଇଁ ଚକ୍ରାନ୍ତ କରାଯାଉଥିବା କଥା ବିଜେଡ଼ିର ନେତାମାନେ ମଧ୍ୟ କହୁଥିଲେ, ତେଣୁ ଦଳକୁ ଆଗାମୀ ସମୟରେ କେମିତି ସଂଗଠିତ କରି ରଖାଯାଇପାରିବ, ସୁଦୃଢ଼ କରାଯାଇପାରିବ, ତା ଉପରେ ମୁଖ୍ୟତଃ ଏହି ବୈଠକରେ ଆଲୋଚନା କରାଯାଉଥିବା ଚର୍ଚ୍ଚା ହେଉଛି। ମହେଶ, ନିଶ୍ଚିତ ଭାବରେ, କାରଣ ବୈଠକଟି କାହିଁକି ସେ ଡାକିଛନ୍ତି, ବୈଠକ ଏଇଥିପାଇଁ ଡକାଯାଇଛି ଯେ ଦଳର ଯେଉଁ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ଲାଗିଛି ଦଳ ଉପରେ ଲାଗିଛି ସେଥିରୁ କିଭଳି ଦଳ ରକ୍ଷା ପାଇପାରିବ, ଏବଂ ଯେତେବେଳେ ଦଳ ନିର୍ବାଚନ ହାରୁଛି ପୁଣି ମୟୂରଭଞ୍ଜ ଜିଲ୍ଲାରେ ଅଶୋଚନୀୟ ପରାଜୟ ହେଉଛି, ସେ ଜିଲ୍ଲାରୁ ଯିଏ ରାଜ୍ୟସଭାକୁ ଯାଇଛନ୍ତି ସିଏ ଇସ୍ତଫା ଦେଉଛନ୍ତି, ତେଣୁ ଏସବୁକୁ ପାଇଁକି ଗୋଟେ ଦୃଢ଼ ନେତୃତ୍ୱ ସହିତ ସଂଗଠନର ଶକ୍ତି ବୃଦ୍ଧି ସେଠି କିଭଳି କରାଯାଇପାରିବ, ଦଳର ଯେଉଁ ଷ୍ଟ୍ରେଙ୍ଗଥ ଅଛି ତାକୁ କିଭଳି ରକ୍ଷା କରାଯାଇପାରିବ, ଏବଂ ବଡ଼ କଥା ହେଉଛି ସବୁଠୁ ବର୍ତ୍ତମାନ ଯେ ବିଜୁ ଜନତା ଦଳର କୌଣସି ମାନେ ପଦପଦବୀ ଯାହା ଦିଆଯାଇଥିଲା ତାକୁ ଭାଙ୍ଗି ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ନୂତନ ପଦପଦବୀ କିଛି ଘୋଷଣା କରାଯାଇନାହିଁ, ତେଣୁ ବିଭିନ୍ନ କେବଳ ମୟୂରଭଞ୍ଜ ନୁହଁ ବିଭିନ୍ନ ସବୁ ଜିଲ୍ଲାର ବା ଯେଉଁ ତାଙ୍କର ସାଂଗଠନିକ ଜିଲ୍ଲା ରହିଛି ସବୁ ଜିଲ୍ଲାର ବୈଠକ ହେବ ଏବଂ ବୈଠକ ପରେ ହିଁ ସେମାନେ ନିଷ୍ପତ୍ତି ନେବେ, ଏହାପରେ ବୋଧେ କାହାକୁ ନେତୃତ୍ୱ ଦିଆଯିବ, ଜିଲ୍ଲା ସଭାପତି କିଏ ହେବେ, କେଉଁମାନେ ଉପସଭାପତି ହେବେ, ତମାମ ନେତୃତ୍ୱ ଏସବୁକୁ ଦଳ ମଧ୍ୟ ଖସୁଛି। ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ, ଆପଣ ମଧ୍ୟ ପୁରା ଏ ବୈଠକ ଉପରେ ନଜର ରଖିଥାନ୍ତୁ ଯେ ଶଙ୍ଖ ଭବନରେ ଯେହେତୁ ମୟୂରଭଞ୍ଜର ବରିଷ୍ଠ ନେତା ଏବଂ ବିଜେଡ଼ିର ବରିଷ୍ଠ ନେତାମାନଙ୍କର ଏ ବୈଠକ ବସିଛି, କେଉଁ କେଉଁ ପ୍ରସଙ୍ଗ ଉପରେ ମୁଖ୍ୟତଃ ଆଲୋଚନା